ଜମିରେ ଆଉ ଚାଷୀ ହେବେନି ଶୋଷଣର ଶିକାର। ଧାନ କିଣାରେ ସ୍ୱଚ୍ଛତା ପାଇଁ କଠୋର ହେବେ ବିଜେପି ସରକାର। ଓଡ଼ିଶାରେ ଆଉ ଚଳିବନି ଅସାଧୁ ମିଲରଙ୍କ ମନମାନି। ରିସାଇକଲିଂ କଲେ କଳା ତାଲିକାଭୁକ୍ତ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଏଠି ରିସାଇକଲିଂର ପ୍ରଶ୍ନ ହେଉଛି, ଯଦି କିଏ ରିସାଇକଲିଂ ଏଥରକ କରେ ସେ ତ ବିଲ୍ଡରକୁ ତ କଳା ମାନେ ଲିଷ୍ଟଭୁକ୍ତ କରାହବ। ଅଧିକାରୀ ବି ହରାଇବେ ଚାକିରି, ରିସାଇକଲିଂକୁ ଦେଲେ ପ୍ରୋତ୍ସାହନ ପୁରା ଭ୍ରଷ୍ଟାଚାର ମୁକ୍ତ ଡିପାର୍ଟମେଣ୍ଟ ହବ, ତାକୁ ମଧ୍ୟ ତା ଚାକିରି ନିଶ୍ଚିତ ଭାବରେ। ସମବାୟ ମନ୍ତ୍ରୀ କହିଲେ ମିଲରଙ୍କ ଗାଡ଼ିରେ ଆଉ ମଣ୍ଡିରୁ ଯିବନି ଧାନ, ଏଣିକି ଗ୍ରେନ୍ ଆନାଲାଇଜର ସାହାଯ୍ୟରେ ହେବ ଧାନର ମାନ ପରୀକ୍ଷା। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ ଧାନ କିଣା ପଇସା। ବିଜେପି ରାଜରେ ଧାନ ମଣ୍ଡିରେ ଆଉ ଚାଲିବନି ମିଲରଙ୍କ ମନମାନି। କଟନୀ ଛଟନୀ ନାଁରେ ଆଉ ଚାଷୀଙ୍କୁ କରିପାରିବେନି ଶୋଷଣ, କିମ୍ବା ପୋକରା ଚାଉଳକୁ ରିସାଇକେଲିଂ କରି ଆଉ ଚାଷୀଙ୍କ ହକ୍ ମାରିପାରିବେନି ମିଲର। ଏଥିପାଇଁ କଠୋର ହେବାକୁ ଯାଉଛନ୍ତି ବିଜେପି ସରକାର। ଯୋଗାଣ ମନ୍ତ୍ରୀ କହିଛନ୍ତି ରିସାଇକେଲିଂ କରୁଥିବା ଧରାପଡ଼ିଲେ ସମ୍ପୃକ୍ତ ମିଲରକୁ କରାଯିବ କଳା ତାଲିକାଭୁକ୍ତ, ଏଥିସହ ଗୋଦାମ କରାଯିବ ସିଲ୍। ସେପରି ଯେଉଁ ଅଧିକାରୀ ଏଥିରେ ମିଲରକୁ ସହଯୋଗ କରିବେ ସେମାନେ ବି ହରାଇବେ ଚାକିରି। ପୁରା ଭ୍ରଷ୍ଟାଚାର ମୁକ୍ତ ଡିପାର୍ଟମେଣ୍ଟ ହବ, ଏବଂ ଏଠି ରିସାଇକେଲିଂର ପ୍ରଶ୍ନ ହେଉଛି, ଯଦି କିଏ ରିସାଇକେଲିଂ ଏଥରକ କରେ ସେ ତ ବିଲ୍ଡରକୁ ତ କଳା ଆଉ ମାନେ ଲିଷ୍ଟଭୁକ୍ତ କରାହବ, ତାକୁ ସିଲ୍ କରାଯିବ। ସେଇ ଅଞ୍ଚଳରେ ଥିବା ଅଫିସର ଯିଏ ତାକୁ ସୁଯୋଗ ଦେଇଥିବ ମାନେ ବେମାନୀ କରିବା ପାଇଁ, ସୁଯୋଗ ଦେଇଥିବ ମାନେ ରିସାଇକେଲିଂ କରିବା ପାଇଁ, ସୁଯୋଗ ଦେଇଥିବ ଦଲାଲି କରିବା ପାଇଁ, ତାକୁ ମଧ୍ୟ ତା ଚାକିରି ନିଶ୍ଚିତ ଭାବରେ ଗଲା। ସେପରି ମଣ୍ଡିରେ ଧାନର ମାନ ମନ ଇଚ୍ଛା ନିର୍ଦ୍ଧାରଣ କରି ଆଉ କଟନି ଛଟନି କରିପାରିବେନି ମିଲର। ଗ୍ରେନ୍ ଆନାଲାଇଜର ମେସିନ୍ ମାଧ୍ୟମରେ ଏଣିକି କରାଯିବ ଧାନର ମାନ ପରୀକ୍ଷା। ସେହିପରି ମଣ୍ଡିରୁ ମିଲ୍କୁ ଆଉ ମିଲରଙ୍କ ଗାଡ଼ିରେ ଯିବନି ଧାନ, ଧାନ ପରିବହନ ବ୍ୟବସ୍ଥା ନିଜେ କରିବେ ସରକାର ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ସେ କହିଛନ୍ତି ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ ଟଙ୍କା। ଆପଣଙ୍କର ମେସିନ୍ ବି ମଧ୍ୟ ଗ୍ରେନ୍ ଆନାଲାଇଜର ଗୋଟେ ଆସିଛି, ଆଉ ଦୁଇ ଚାରି ପ୍ରକାର ସବୁ ମେସିନ୍ ଅଛି, ସବୁ ପ୍ରକାର ଆପଣଙ୍କର ସୁବିଧା। ଲୋକଙ୍କ ତ ସେଇଠି ଓଜନ ହେବ, ତାର କ୍ୱାଲିଟି ସେଇଠି ତାଙ୍କରି ଆଗରେ ପରୀକ୍ଷା କରାହେଉଛି ଚାଷୀଙ୍କ ଆଗରେ। ଏମିତି ଭାବିଛୁ ଯେ ମିଲରମାନଙ୍କୁ, ଯେଉଁମାନେ ନିଜେ ମିଲର ଆସି ଧାନ ଏଠି ନେଉଥିଲେ ଗାଡ଼ି ନଗେଇ ଟ୍ରାନ୍ସପୋର୍ଟିଂଟା, ଟ୍ରାନ୍ସପୋର୍ଟର ଅଲଗା କରିଦେବୁ ବୋଲି ସେ ଚିନ୍ତାଧାରା ବି ଅଛି, ଯେ ମିଲରମାନେ ଧାନ ମଣ୍ଡିକି ଆଣୁନଥିଲେ, ଚାଷୀଙ୍କ ଘରୁ ନେଇ ପଳାଉଥିଲେ, ତାଙ୍କୁ ସେଠି ବି କରପ୍ସନ୍ ହେଉଥିଲା, ତେଣୁ ତା ନକରି ମିଲରଙ୍କ ପାଖରେ ଆମେ ନେଇକି ଧାନ ପହଞ୍ଚାଇ ଦେବୁ। ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରି ବିଜେପି ସରକାର ଚଳିତ ଖରିଫ ଋତୁରୁ ଚାଷୀଙ୍କ ଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ କରିସାରିଛନ୍ତି ଘୋଷଣା। ଏହାକୁ ଯେପରି ସ୍ୱଚ୍ଛତାର ସହ ଲାଗୁ କରାଯିବ ଏବଂ କେହି ଯୋଗ୍ୟ ଚାଷୀ ବଞ୍ଚିତ ନ ହେବେ ସେଥିପାଇଁ ତତ୍ପର ରାଜ୍ୟ ସରକାର। ପୂର୍ବରୁ ଛତିଶଗଡ଼ ବିଜେପି ସରକାର ଏହାକୁ ସଫଳତାର ସହ ଲାଗୁ କରିସାରିଥିବା ବେଳେ ସେଠାକାର ଧାନ କିଣା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଛତିଶଗଡ଼ ଯାଇଥିଲେ ଯୋଗାଣ ବିଭାଗର ଉଚ୍ଚସ୍ତରୀୟ ଟିମ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଯାଇଥିବା ଏହି 7 ଜଣିଆ ଟିମ୍ ସେଠାରେ କ୍ଷେତ୍ର ପରିଦର୍ଶନ ସହ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ, ଧାନ ସଂରକ୍ଷଣ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ବାବଦରେ ଅବଗତ ହୋଇଥିଲେ। ଛତିଶଗଡ଼ର ଖାଦ୍ୟ ଯୋଗାଣ ଓ ଖାଉଟି ସୁରକ୍ଷା ମନ୍ତ୍ରୀ ଦୟାଲ ଦାସ ବାଘେଲ ଏବଂ ସମବାୟ ମନ୍ତ୍ରୀ କେଦାର କଶ୍ୟପଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଛତିଶଗଡ଼ରେ 300 ଟଙ୍କା କ୍ୱିଣ୍ଟାଲ ଦିଆଯାଉଛି, ଏବଂ ସେ ତାଙ୍କର ସିଷ୍ଟମ କ'ଣ ଅଛି ସେଇଟାକୁ ଟିକେ ଷ୍ଟଡି କରିବାର ଥିଲା। ଆମେ ଯାଇଥିଲୁ, ଗୋଟେ ହାଇ ଲେବୁଲ ଟିମ୍ ଯାଇଥିଲୁ, ଆମେ ତାକୁ ଷ୍ଟଡି କଲୁ ଏବଂ ବିଭିନ୍ନ କଥା ସେତ ଅଛି, ନୂଆ ଜିନିଷ କିଛି ଇମ୍ପ୍ଲିମେଣ୍ଟ କଲା ଭଳିଆ, ତାଙ୍କଠୁ ଶିଖିଲା ଭଳିଆ ମଧ୍ୟ କିଛି ଜିନିଷ ଅଛି, କିନ୍ତୁ କିଛି ଜିନିଷ ଆମ ରାଜ୍ୟରେ ମଧ୍ୟ ତାଙ୍କଠୁ ଆହୁରି ବଢ଼ିଆ ସିଷ୍ଟମ୍ ଅଛି, ତେଣୁ ଆମେ ତାକୁ ଆମ ରାଜ୍ୟରେ ଯେଉଁ ଯେଉଁ ବିଭାଗରେ ସେମାନେ ଭଲ ଅଛନ୍ତି ଆମେ ସେ ବିଭାଗରେ ଆମେ ତାକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବୁ। ଗୁରୁବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ପିଜି ଗୋଦାମରେ ଅଚାନକ ପରିଦର୍ଶନ କରି ନିମ୍ନମାନର ଚାଉଳ ଯୋଗାଣ ଏବଂ ଓଜନରେ ଠକେଇ ହେଉଥିବା ଜାଣିବାକୁ ପାଇଥିଲେ।
मिलर्स के ऊपर कार्यानुष्ठान लागी देथिले निर्देश इतिश जोगाण व्यवस्था को ठीक भाव में परिचालना करिबा लागी अधिकारी को तागिद करथिले मंत्री मंत्री निर्देश पर विभिन्न स्थान में मिल उपर आरंभ होइछि धरपगड़ सुवर्णपुर जिला बिनिका अंचल तीनि राइस मिल को गुरुवार राति सिल कर जिला प्रशासन ढेंकरालरु विप्लव रावलों सह बौद्धरु सीताकांत सिंह रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।